लकी बुली पड़ोसी खेलते शिपू मात्र पानी आउची এইটা তারা নুচুছি এরা সৌম্য বাবু এইটা আমার দিব্য বাবু এরা চন্দন মা পোছা করে দৌଛନ୍ତି অপা তার নুচুছি দেখো শিপু মা তার গ্লাস রে পানি পিউছি ସୌମ୍ୟ ଟ୍ୟୁସନରୁ ପଳେଇ ଆସିଲା ଏଇଟା ସୌମ୍ୟ ବାବୁ ଟୁଣି ବାବୁ ଚନ୍ଦନ ବାବୁ ଏଇଟା ପଡ଼ିଆକୁ ଯାଉଛି ପଡ଼ିଆକୁ ଯାଉଛି ଏ ବର୍ଷା ମା ଦେଖ ଏଇ ଗେଟ୍ ପଟେ ଯାଉଛି ଏଇଟା ଲିପୋ ତାର ଛିଡ଼ା ହେଇଛି ଜ୍ୱର ହଉଛି ଛୁଆଟାକୁ ଟିକେ ଆଉ ଲକି ଆମର ଏଇଟା ବ୍ୟାଟ୍ ବଲ୍ ଧରିଛି ପଡ଼ିଆରେ ପିଲାମାନେ ସବୁ କ୍ରିକେଟ ଖେଳିବେ ନା ଆମ ଗେଟ୍ ସାମ୍ନାରେ ଗୋଟେ ପଡ଼ିଆ ଅଛି ଏପଟେ ରାସ୍ତା ଆଉ ସନ୍ଧ୍ୟା ହେଇଗଲାଣି ଏଇଟା ଶିପୁ ବ୍ୟାଟ୍ ଧରିଛି ରୋମିଓ ଏଇଟା ସବୁ ଅଛନ୍ତି ପଡ଼ିଆରେ ଆଉ ଏଇଟା ଆମର ବଡ଼ ପଡ଼ିଆଟା এটা রাস্তা ଆଉ এটা হচ্ছে সৌম্য তার বল খেলছে এটা টুଣି বাবু কହୁଛି କ'ଣ କ'ଣ ଶୁଣ ଟିକେ ଏଇଟା ରୋମିଓ କ'ଣ ଦୌଡ଼ିଲା ସିଏ ସେଇଟା ରାନୀ ଘର ଏଇଟା ହଉଛି ଜିନିଆ ଯାଉଛି ସାଇକେଲରେ ଛୁଆ ମାନେ ଖେଳୁଛନ୍ତି ଆଉ